ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ଏ ସନ୍ଦେଶଟି କେବଳ ତୋ ପାଇଁ। ତୁ ଏ ସନ୍ଦେଶଟିକୁ ଅଣଦେଖା ଜମାରୁ ବି କରିବୁନି ସନ୍ତାନ। ତୁ ମୋତେ ନିରନ୍ତର ଜପ କରୁଛୁ। ତୋ ମନ କଥା ମୁଁ ବୁଝୁଛି ସନ୍ତାନ। ତୁ ଜମା ବି ଧୈର୍ଯ୍ୟହରା ହନି ସନ୍ତାନ। ତୁ ଆଜିଠୁ ପୁରା ମନ ଖୁସିରେ ନିଜର ଜୀବନ ଅତିବାହିତ କର। ତୋର ସମସ୍ତ ଦୁଃଖ କଷ୍ଟ ଆଉ ଅଳ୍ପ ଦିନ, ତୋର ଆଉ କିଛି ଦିନ ପରେ ତୋତେ ସମସ୍ତ ଖୁସି ମିଳିବ ସନ୍ତାନ। ତୋ ବାବା ଉପରେ ତୋର ଭରସା ଅଛି ନା? ତୁ ତୋ ବାବା ଉପରେ ଭରସା ରଖି ବାବାର ନାମ ସବୁବେଳେ ଜପ କର। ତୋର ସମସ୍ତ ଦୁଃଖ କଷ୍ଟ ନିଶ୍ଚିନ୍ତ ଦୂର ହେବ। କାରଣ ତୁ ଠିକ୍ ମାର୍ଗରେ ଚାଲୁଛୁ, ଠିକ୍ କର୍ମ କରୁଛୁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛୁ। ତୋ ବାବା କେମିତି ତୋତେ ଅଣଦେଖା କରିବ ସନ୍ତାନ? ଯେଉଁ ଭକ୍ତର ତା ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ସେ କେବେ ବି ହାରେନି ସନ୍ତାନ। ତୋତେ ଭଗବାନ ଦୁଃଖ ଦେଇଛନ୍ତି ତୋତେ ଧୈର୍ଯ୍ୟଶୀଳ କରିବା ପାଇଁ, ତୋ ମନକୁ ଶକ୍ତ କରିବା ପାଇଁ। ଏ ଦୁନିଆର ରୀତି ସନ୍ତାନ, ସୁଖ ଦୁଃଖ ଉଭୟ ରହିବ। ତୁ ଦୁଃଖ ବେଳେ ବି ଧୈର୍ଯ୍ୟ ରଖି ତୋ ବାବା ଉପରେ ଭରସା କରିଛୁ। ତୋ ବାବା ତୋର ସବୁ ଦୁଃଖ ଦୂର କରିବ। ଆଉ କିଛି ଦିନ ଅପେକ୍ଷା କର ସନ୍ତାନ। ଏ ସନ୍ଦେଶଟି କେବଳ ତୋରି ପାଇଁ ସନ୍ତାନ। ତୋ ନିଜ ଜୀବନକୁ ତୁ ଖୁସିରେ ଅତିବାହିତ କର। ତୋ ମନ ଦୁଃଖ ଆଦୌ ରଖନି ସନ୍ତାନ। ତୁ କଷ୍ଟ ପାଇଲେ ତୋ ବାବାକୁ କଷ୍ଟ ହେଉଛି ସନ୍ତାନ। ତୋ ବାବା ଉପରେ ତୋର ଭରସା ଅଛି ନା? ତୋ ବାବା ତୋତେ କେବେ ବି ନିରାଶ କରିବନି। ତୋ ମନରେ ଯାହା ବି ଦୁଃଖ ଅଛି, ତୁ ସବୁ ତୋ ବାବା ଆଗରେ କହ ସନ୍ତାନ। ତୋ ମନର ଦୁଃଖ ଦୂର କରି ତୋ ମନ ଟିକେ ହାଲକା ଲାଗିବ। ପାରୁଛୁ ଯଦି ଦୁଃଖୀ ରକ୍ଷୀଙ୍କୁ ସେବା କର। ତୋ ପାଖେ ଯେତିକି ଅଛି ସେତିକି ତୁ ଗରିବ ଲୋକକୁ ଖାଇବାକୁ ଦେ। ତା ମନରେ ଯେଉଁ ହସ ଫୁଟିବ ନା ତା ମୁହଁରେ, ସେ ହିଁ ତୋର ସବୁଠୁ ବଡ଼ ପୁରସ୍କାର ସନ୍ତାନ। କାରଣ ଭଗବାନ ଡେରି କରନ୍ତି କିନ୍ତୁ ଅନ୍ୟାୟ କେବେ କରନ୍ତିନି ସନ୍ତାନ। ତୁ ଆଜିଠାରୁ ତୋ ଦୁଃଖ ସରିଗଲା ବୋଲି ଜାଣ। ଆଉ କିଛି ଦିନ ଅପେକ୍ଷା କର। ତୋର ସମସ୍ତ ଦୁଃଖ କଷ୍ଟ ନିଶ୍ଚିନ୍ତ ଦୂର ହେବ। କାରଣ ତୁ ଠିକ୍ ମାର୍ଗରେ ଅଛୁ। ତୁ ଯଦି ଠିକ୍ ମାର୍ଗରେ ଅଛୁ, ଠିକ୍ କର୍ମ କରୁଛୁ, ତୁ କାହିଁ କାହାକୁ ଡରିବୁ? ଯେଉଁ ମଣିଷ ନିଜର କର୍ମକୁ ଚିହ୍ନିଛି, କ'ଣ ଭୁଲ କରୁଛି, କ'ଣ ଠିକ୍ କରୁଛି, ସେଇଟା ବୁଝିଛି, ସେ କାହାକୁ ଡରିବା ଆବଶ୍ୟକ ନାହିଁ ସନ୍ତାନ। ତୁ ଯଦି ତୋ କର୍ମ ଠିକ୍ କରୁଛୁ, ତୁ ନିଜ ମନକୁ ପଚାର, ତୁ କ'ଣ କର୍ମ କରୁଛୁ? ତୁ ଯଦି କର୍ମ ଠିକ୍ କରିଛୁ, ତୋର ସମୟ ଆଉ ଅଳ୍ପ ଦିନ। ତୋ ବାବାର ଆଶୀର୍ବାଦ ତୋ ସହିତ ସବୁବେଳେ ରହିଛି ସନ୍ତାନ। ତା ବାବା ତା ସନ୍ତାନକୁ କେବେ ବି ଅନ୍ୟାୟ କରିବ ନାହିଁ। ଯେଉଁ ସନ୍ତାନ ତା ବାବାକୁ ନିରନ୍ତର ଜପ କରୁଛି, ନିରନ୍ତର ତା ବାବା ନାମକୁ ତା ମନରେ ସ୍ମରଣ କରୁଛି, ତା ବାବା ସବୁ ବିପଦରୁ ତାକୁ ରକ୍ଷା କରେ। ତୁ ନିଜେ ଅନୁଭବ କରିଥିବୁ ସନ୍ତାନ। ତୁ ସେଥିଲାଗି କହୁଛି, ତୋ ଜୀବନର ସମସ୍ତ ଦୁଃଖ କଷ୍ଟ ଆଉ କିଛି ଦିନ, ତୁ ସେହି ଦିନ ପର୍ଯ୍ୟନ୍ତ ତୋ ବାବାର ନାମ ଜପ କରୁଥା। ତୋ ବାବା ତୋ ସହିତ ସବୁବେଳେ ରହିଛି। ତୋ ପରିବାରରେ ସମସ୍ତଙ୍କ ମୁହଁରେ ପୁଣି ଥରେ ହସ ଫୁଟେଇବ। ଆଉ କିଛି ଦିନ ଅପେକ୍ଷା କର, ନିଶ୍ଚିନ୍ତ ସମସ୍ତ ଦୁଃଖ ତୋର ଅନ୍ତ ହେବ। କାରଣ ତତେ ମୋର ପରୀକ୍ଷା କରିବାରେ ତୁ ସଫଳ ହେଇଛୁ। ତୁ ତୋ ପରୀକ୍ଷାରେ ପାସ୍ କରିଛୁ ସନ୍ତାନ। ନିଶ୍ଚିନ୍ତ ତୋର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ତୋ ଜୀବନର ସମସ୍ତ ଆଶା ତୁ ପୂରଣ କରିବୁ। ତୁ ଯାହା ବି ମନରେ ଆଶା ରଖିଛୁ, ଏ ମଣିଷ ଜନ୍ମ ନେଇଛୁ, ତୋ ମନରେ ନିଶ୍ଚିନ୍ତ ଆଶା ଥିବ। ତୋର ସମସ୍ତ ଆଶା ନିଶ୍ଚିନ୍ତ ପୂର୍ଣ୍ଣ ହେବ ସନ୍ତାନ। କାରଣ ତୁ ତୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ। ତୋ ବାବାର ମନକୁ ତୁ ଜିତିଛୁ। ତୁ ନିଶ୍ଚିନ୍ତ ସୁଖରେ ଅତିବାହିତ କରିବୁ ତୋ ଜୀବନ। କେବଳ ଆଉ କିଛି ଦିନ ଅପେକ୍ଷା କର। ନିଜକୁ ଧୈର୍ଯ୍ୟହରା ରଖି ନିଜ ଦେହ ଖରାପ କରନି ସନ୍ତାନ। ତୋ ମନ ଖୁସିରେ ତୁ ଜୀବନକୁ ବିତା। ଆଉ ସବୁବେଳେ ମୋ ନାମକୁ ଜପ କରିବାକୁ ଜମାରୁ ଭୁଲିବୁନି। ତୁ ଯଦି ନିରନ୍ତର ତୋ ବାବାର ନାମ ଜପ କରିବୁ, ତୁ ସବୁ ବିପଦରୁ ରକ୍ଷା ପାଇବୁ। ତୋ ବାବା ତୋ ପାଖେ ପାଖେ ରହିବ ସନ୍ତାନ। ତୁ ଯଦି ତୋ ବାବା ନାମ ଜପ କରୁଥିବୁ, ତୁ ମୋ ନାମ ଜପ କରୁଥା। ମୁଁ ତୋତେ ସମସ୍ତ ଦୁଃଖ କଷ୍ଟରୁ ନିଶ୍ଚିନ୍ତ
ଦୂରରେ ରଖିବି। ସନ୍ତାନ ତୋ ପରିବାରର ମୁହଁରେ ପୁଣି ହସ ଫୁଟିବ। ପୁଣି ତୋ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତୁ ପୁଣି ଆଗ ଭଳି ଖୁସିରେ ଜୀବନ ଅତିବାହିତ କରିବୁ।